ବାତ୍ୟା ଏସ୍କୁ ନେଇ ଏବେ ଭୟଭୀତ ଚାନ୍ଦଲିବାସୀ ଯେହେତୁ ସମୁଦ୍ରକୂଳ ଅଞ୍ଚଳ ନିଶ୍ଚିତ ଭାବରେ ଆଶଙ୍କା ରହିଛି ବାତ୍ୟାକୁ ନେଇ ଆଗରୁ ଏମାନେ ବାତ୍ୟା ଆମ୍ଫନ ହୁଡ଼ୁହୁଡ଼ ଅନେକ ବାତ୍ୟା ଦେଖିଛନ୍ତି ତଥାପି ଏହି ବାତ୍ୟାର କଳରୂପ କେମିତି ରହିବ ତାହାକୁ ନେଇ ଚିନ୍ତାରେ ଅଛନ୍ତି ଏହି ସ୍ଥାନୀୟବାସୀ ଯେହେତୁ ଆମେ ପହଞ୍ଚିଛୁ ବୈଦ୍ୟ ନଦୀ ପଠାରେ ଏବେ ଏଠି କିଛି ମତ୍ସ୍ୟଜୀବୀ ପରିବାର ରହୁଛନ୍ତି ଯାହାକି ନଦୀର 50 ମିଟର ଦୂରରେ ମାତ୍ର ସେମାନଙ୍କ ଘର ନିଶ୍ଚିତ ଭାବରେ ସେମାନେ ଭୟର ବାତାବରଣ ରହିଛି ମୁଁ ବର୍ତ୍ତମାନ ଦେଖେଇବି ବର୍ତ୍ତମାନ ଯେଉଁ ମତ୍ସ୍ୟଜୀବୀ ପରିବାର ରହିଛି ଆପଣ ଦେଖିପାରୁଥିବେ ସେମାନଙ୍କ ଘର ଏଇ ନଦୀ କୂଳରେ ସେମାନେ ନିଶ୍ଚିତ ଭାବରେ ଭୟଭୀତ ଅବସ୍ଥାରେ ରହୁଛନ୍ତି ଯେହେତୁ ବାତ୍ୟା ଏସ୍ର ତା'ର କ'ଣ କଳ ରୂପ ନେବ ଏବଂ କେମିତି ତା'ର ଆଗାମୀ ଦିନରେ ତା'ର ରୂପ ଦେଖେଇବ ଏବଂ ସେମାନେ ଏଇ ପାଖରେ ବର୍ତ୍ତମାନ ନଦୀ ମାତ୍ର ମୁଁ ଦେଖିବି ବର୍ତ୍ତମାନ ନଦୀ ମାତ୍ର 50ରୁ 100 ମିଟର ଦୂରରେ ନଦୀ ମାତ୍ର ନଦୀ କୂଳରେ ସେମାନଙ୍କ ପାଖାପାଖି 20ରୁ 25 ପରିବାର ରହିଛନ୍ତି ନିଶ୍ଚିତ ଭୟଭୀତ ଅବସ୍ଥାରେ ଆମ ପାଖରେ ଏବେ ମତ୍ସ୍ୟଜୀବୀମାନେ ଅଛନ୍ତି ମୁଁ ତାଙ୍କୁ ସିଧାସଳଖ କଥା ହେବା ମତ୍ସ୍ୟଜୀବୀମାନେ ଆମ ପାଖରେ ଅଛନ୍ତି ତାଙ୍କୁ କଥା ହେବା ବର୍ତ୍ତମାନ କହିବେ ଟିକେ କ'ଣ କହିବେ ବର୍ତ୍ତମାନ ଯେଉଁ ଅଛନ୍ତି ଯେଉଁ ଅବସ୍ଥାରେ ଅଛନ୍ତି କ'ଣ କହିବେ ବର୍ତ୍ତମାନ ବାତ୍ୟା ଏସ୍ ଆସୁଛି ଯେଉଁ ବାତ୍ୟା ଆସୁଛି ଆମେ କ'ଣ କେମିତି ରହିବୁ କୌଣସି ରହିବାର କୌଣସି ଆଶ୍ରା ନାହିଁ କି କୌଣସି ଜାଗା ବାଡ଼ି କୌଣସି ଆଶ୍ରା କି କୌଣସି ଭଲ ଯେଉଁ ଆମକୁ ସାର୍ ସ୍କୁଲରୁ ଯେଉଁ ନେଲେ କୌଣସି ଭଲ ମନ୍ଦ ବୁଝିବା ପାଇଁ ଲୋକ ନାହାନ୍ତି ଥରେ ଯେଉଁ ଚୂଡ଼ା ଗୁଡ଼ ଦେଲେ ତାପରେ ଆଉ କେହି ଖୋଜିଲା ବେଳକୁ କେହି ନାହାନ୍ତି ସାର୍ କୁଆଡ଼େ ଗଲେ ନା ସାର୍ ଯାଇଥିଲୁ ଅଲଗା କାମକୁ ଦେଖିଲା ବେଳକୁ କେହି ନାହାନ୍ତି ଛୁଆ ପିଲା ଯେଉଁ ହଇରାଣ ହେଲେ ଆମେ ଯେଉଁ ଚୂଡ଼ା ମୁଢ଼ି ନେଲୁ ସେ ବି ଛୁଆ ଖାଇଲେ କିଏ ଖାଇଲେ କିଏ ଖାଇଲେ ନାହିଁ ଏଗୁଡ଼ା ଯେଉଁ ବେଜିତ ହେଲେ ସେ ଆଉ କହିବା କଥା ନାହିଁ ଲାଷ୍ଟକୁ ଯେଉଁ ବର୍ଷା ଟିକେ ଟିକେ ହେଲା କି ଝଡ଼ ରହିଲା ତା ଭିତରେ ଆମେ ସବୁ ଘରକୁ ପଳାଇ ଆସିଲୁ ଆସ୍ତେ ଆସ୍ତେ ନିଶ୍ଚିତ ଭାବରେ ତାଙ୍କଠାରୁ ପ୍ରତିକ୍ରିୟା ରଖୁଥିଲେ ସେମାନେ ଯେଉଁ ପୂର୍ବ ବାତ୍ୟାରେ ଯେଉଁ ସମସ୍ୟା ଥିଲା ସେମାନେ ଅଙ୍ଗେ ଲିଭେଇଛନ୍ତି ଏବଂ ପ୍ରଶାସନର ଯେଉଁ ବିଫଳତା ଥିଲା ଯେଉଁମାନଙ୍କର ସେମାନଙ୍କୁ ଠିକ୍ ଭାବରେ ଯେଉଁ ଦିଆଯାଇନଥିଲା ବ୍ୟବସ୍ଥା କରାଯାଇ ସେମାନଙ୍କର ଅସନ୍ତୋଷ ପ୍ରକାଶ ପାଇଛି ଏବେ ଏଥର ବାତ୍ୟାରେ ମଧ୍ୟ କ'ଣ ତା ରୂପ ନେବ ଆମ ପାଖରେ ଅନ୍ୟ କିଛି ମତ୍ସ୍ୟଜୀବୀମାନେ ଅଛନ୍ତି ଆମେ ତାଙ୍କୁ ପଚାରିବା ଭାଇ କହିବେ ଟିକେ ଯେଉଁ କେମିତି କ'ଣ ଯେଉଁ ସିଷ୍ଟମ୍ ଯେଉଁ ରହୁ ବାତ୍ୟାରେ ଆସୁ କୁହନ୍ତୁ କ'ଣ ହେଇଛି କ'ଣ ରହୁଛି ଆପଣଙ୍କର ଆମେ ତ ସାର୍ କିଛି ତ ଆମର ତ ଏଠି ସୁବିଧା ନାହିଁ ରହିବା ପାଇଁ ଆଉ ସରକାର ବି ଆମ ପାଇଁ କିଛି ପ୍ରଶାସନ ଯେଉଁ କରିବା କଥା ସେ ବି ଆମର କିଛି କରିନାହାନ୍ତି ଆଉ ଆମେ ଆଗଥର ଯେଉଁ ଯାଇଥିଲି ଯେଉଁ ସମସ୍ତ ଥାନାବାଲା ବି ଆସିଥିଲେ ଆମକୁ ବି କହିଲେ ଯେ ତୁମେ ଏଠି ରହିପାରିବନି ତୁମେ ଏଠୁ ଜାଗା ଛାଡ଼ି ତୁମେ ପଳାଅ କେଉଁଠି ଉପସ୍ଥାନରେ ସ୍କୁଲରେ ଆମେ ସାର୍ ଗୋଟିଏ ସ୍କୁଲରେ ଫାର୍ଷ୍ଟ ଯାଇଥିଲି ସମ୍ବଲପୁର ଭିତରେ ସେଠି ଆମକୁ କହିଲେ ଏଠି ତୁମେ ରୁହ ନା ତୁମେ ମେଡ଼ିକାଲ ଗାଲକା ସ୍କୁଲରେ ପଳେଇ ଯାଇଥିଲୁ ଆମେ ସେଠି ଗଲି ସାର୍ ଆମକୁ ଗୋଟେ ଦିନ ବୁଝିଲେ ତାପରେ ଆଉ ସାର୍ କେହି ବୁଝିଲେ ନାହିଁ ତାପରେ ଆମେ ପୁଣି ତା ପରଦିନ ସାର୍ ଆମେ ପଳେଇ ଆସିଥିଲି ଆଉ ଏବେ ସାର୍ ଏଇ ଯେଉଁ ଝଡ଼ ଯେଉଁ ଆସୁଛନ୍ତି ଆମେ କ'ଣ କରିବେ ଆମର ତ ଯେଉଁ ପ୍ରଶାସନମାନେ ଯେଉଁ ଆସିକି ଯେଉଁ କିଛି ବୁଝିବା କଥା ଭଲ ମନ୍ଦ କରିବା କଥା ସାର୍ କେହି ତ ବୁଝିନାହାନ୍ତି କେହି କିଛି ଏପର୍ଯ୍ୟନ୍ତ ଆମକୁ ଜଣାଉନାହାନ୍ତି ଆଉ ଆଗଥର ବି ସାର୍ ଆମର ଡଙ୍ଗା ଫଙ୍ଗା ଯେତିକି ବୁଡ଼ିବା କଥା ସାର୍ ବୁଡ଼ିକି ଏଇଠି ତ ଭାଙ୍ଗିଲେ ଭଲ ମନ୍ଦ ହେଲେ ଘର ଦୁଆର ବି ଭାଙ୍ଗିଲେ ଖଣ୍ଡ ଖଣ୍ଡେ ଆସିକି ପାଲ ସମସ୍ତଙ୍କୁ ଦେଇକି ଗଲେ ପାଲ ନେଇକି ସାର୍ ଆମେ କ'ଣ କରିବୁ ଆମେ ତ ଘର ଦୁଆର ତ ସବୁ ଭାଙ୍ଗିକି ପଡ଼ିଛି ଆମେ ପାଲ ନେଇକି ପକେଇ ଦେଇକି ଆମେ କେଉଁଠି କ'ଣ ରହିବୁ ସେଇପାଇଁ ସାର୍ କେହି ବି ଏପର୍ଯ୍ୟନ୍ତ ବୁଝିନାହାନ୍ତି ଯାହା କରିବେ ଆପଣ ସବୁ କରିବେ ଆଉ ନିଶ୍ଚିତ ଭାବରେ ଯାହା ସେମାନଙ୍କର ପ୍ରତିକ୍ରିୟା ରଖୁଥିଲେ ପୂର୍ବରୁ ଯେଉଁ ବାତ୍ୟା ସେମାନେ ଅନୁଭବ କରୁଛନ୍ତି ନିଶ୍ଚିତ ଏହି ବାତ୍ୟାରେ ସେମାନେ ଯେଉଁ କ୍ଷୟକ୍ଷତି ଥିଲା ଆଗଥର ସେମାନେ ପ୍ରଶାସନ ତାଙ୍କର ଯେଉଁ ବ୍ୟବସ୍ଥା ଥିଲା ସେମାନଙ୍କର ଅସନ୍ତୁଷ୍ଟ ଅଛନ୍ତି ଏବେ ଯେଉଁ ପୁଣି ବାତ୍ୟା ଆସୁଛି ବାତ୍ୟାରେ ଏଥିରୁ କେମିତି କ'ଣ ସେମାନେ ପ୍ରଶାସନ ଦେଖିବ କିମ୍ବା ସୋସିଆଲ ଅର୍ଗାନାଇଜେସନ୍ମାନେ ତାଙ୍କୁ ସେମାନେ କେମିତି ହସ୍ତାନ୍ତରଣ କରିବେ ତାକୁ ନେଇ ସେମାନେ ଏବେ ମନରେ ସବୁ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ବାସ୍ତବ ପକ୍ଷେ ଦେଖିଲେ ଯେଉଁ ପୂର୍ବଥର ସେମାନେ ଅନୁଭବ କରିଛନ୍ତି ବାତ୍ୟା ଆମ୍ଫନରେ ସେମାନଙ୍କର ପ୍ରଶାସନ ଯେଉଁ ବିଫଳତା ଥିଲା ଏଠି ଲୋକମାନଙ୍କୁ ନେଇକି ସାଧାରଣତଃ ସ୍କୁଲ ଘରେ ଛାଡ଼ି ହେଲା ତାଙ୍କର ଖାଇବା ପିଇବାର ବ୍ୟବସ୍ଥା କରାଯାଇନଥିଲା ଏଥର ସେମାନେ ଅସନ୍ତୋଷ ପ୍ରକାଶ ଏଥର ଯେଉଁ ବାତ୍ୟା ଆସିଛି ନିଶ୍ଚିତ ଭାବରେ ସେମାନଙ୍କ ଉପରେ ସେୟା ନ ହେବ ବୋଲି ସେମାନେ ଆଶା ପ୍ରଶଂସା କରୁଛନ୍ତି ଆମ ପାଖରେ ଅନେକ ଦେଖି ମତ୍ସ୍ୟଜୀବୀମାନେ ଅଛନ୍ତି ତାଙ୍କୁ ପଚାରିବା ଯେ କେମିତି କ'ଣ ବାତ୍ୟାକୁ ଦେଖୁଛନ୍ତି ଏବଂ ବାତ୍ୟା ପାଇଁ କ'ଣ କେମିତି ଦେଖୁଛନ୍ତି ଏଥର ବାତ୍ୟା ଯେଉଁ ଆସୁଛି ଏସ୍ ବାତ୍ୟା ଯେଉଁ ଆସୁଛି ଆମକୁ ତ ନେଇଯାଉଛନ୍ତି ସ୍କୁଲ ସ୍କୁଲ ରଖୁଛନ୍ତି ଉଞ୍ଚା ଜାଗାକୁ ନେଇକି ଦେଖିଲା ଖାଇବା ପିଇବା ବ୍ୟବସ୍ଥା ନାହିଁ ହଇରାଣ କରୁଛନ୍ତି ଆଉ କ'ଣ ନିଜେ କେତେ ପ୍ରସ୍ତୁତ ଅଛ ନିଜେ ନିଜେ ଆଉ କେତେ ପ୍ରସ୍ତୁତ କ'ଣ ଯାହା ପଚାରୁଥିଲି ଯେଉଁ ମତ ରଖୁଥିଲେ ସେମାନେ ଯେଉଁ ବାତ୍ୟା ପାଇଁ ନିଶ୍ଚିତ ଭୟଭୀତ ଅଛନ୍ତି ସେମାନଙ୍କୁ ସେମାନଙ୍କର ଅସନ୍ତୋଷ ରହୁଛି ପ୍ରଶାସନ ପକ୍ଷରୁ ଯଦି ବି ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି ସେମାନଙ୍କୁ ସଠିକ୍ ଭାବରେ ମାନେ ଯେଉଁ ଜାଗାରେ ରଖିବା କଥା ସେ ଜାଗାରେ ରଖାଯାଉ ସେମାନଙ୍କୁ ଉତ୍ତମ ଥଇଥାନ କରିବା ପାଇଁ ସେମାନେ ଦାବି କରୁଛନ୍ତି ଚାନ୍ଦବାଲ ଭାଗରେ ସେଠି ଅର୍ଗସ୍ ନ୍ୟୁଜ୍